ମହାଦେବଙ୍କ ହାତ ଧରିବେ ମାତା ପାର୍ବତୀ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର, ଝିଅ ବିବାହ ପାଇଁ ପ୍ରସ୍ତୁତ ମାତାଙ୍କ ପରିବାର। ନିମନ୍ତ୍ରଣ ପତ୍ର ଛପାଯାଇ ସମ୍ପର୍କୀୟଙ୍କୁ ବଣ୍ଟା ସରିଲାଣି। ଜୁନ୍ 4 ତାରିଖରେ ହେବ ଶିବ ବିବାହ। ଝିଅ ପାଇଁ ପିତ୍ତଳ ଓ ବାସନକୁସନ କିଣା ସରିଥିବା ବେଳେ ସୁନା ରୂପା ଅଳଙ୍କାର କିଣାକିଣି କରିଛନ୍ତି କନ୍ୟା ମାତା ପିତା। ଅନ୍ୟାନ୍ୟ ସାଜ ସାମାନ ପାଇଁ ଅଗ୍ରିମ ଟଙ୍କା ଦିଆ ସରିଛି। ମହାଦେବ ଓ ମାତାଙ୍କ ଆଶୀର୍ବାଦରୁ କାମ ସୁରୁଖୁରୁରେ ଚାଲିଥିବା କହିଛନ୍ତି କନ୍ୟା ମାତା ପିତା। ବହୁତ ଖୁସିର କଥା, ଏଥରକ ମୁଇଁ ମା ପାର୍ବତୀଙ୍କ ବିହା କରିବାର ଲାଗି ସୁଯୋଗ ଦେଇଛ। ମା ପାର୍ବତୀ, ମା ଉମିଆ, ସେ ହେଉଛନ୍ ଆମ କୁଲଦେବୀ। ଝିଅ ହିସାବରେ ପାଇଛେ ବୋଲେ ବହୁତ ଖୁସିର କଥା ବି ଆମର ଲାଗି। ତା ଆମେ ଘରେ ପହଞ୍ଚିବା ସମସ୍ତେ ବହୁତ ଖୁସି ବି ହେବ। ଗୋଟେ ଝିଅକୁ ବିହା କଲା ବେଳେ ଯାହା ଯାହା ପ୍ରସ୍ତୁତି ଦରକାର, ପୁରା ପ୍ରସ୍ତୁତି ଆମେ ଜୋରଦାର ଚଲେଇଛୁ। ମାତା ପାର୍ବତୀଟା ମାତା ବନେଇଟା ବହୁତ ଜୋର ତିଆରି ଚାଲିଛି। ତାଙ୍କର ଲାଗି ସୁନା ରୂପା ଗହଣା ସବୁ କିଣିଛି, ବର୍ତ୍ତମାନ କଷା ପିତଳ ସବୁ କିଣିଛି, ବାଲ୍ଟି ଗରିଆ ପରାଗ ସବୁ ଚାଲୁଛନ୍ତି କିଣିବାଟା। ଯାତ୍ରା କମିଟିଗୁଡ଼ିକ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ଯୁଗଳମୂର୍ତ୍ତି ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବେ। ନନ୍ଦପଡ଼ାରେ ଏଥର ମୁଖ୍ୟ ଆକର୍ଷଣ ସାଜିବ ଚାନ୍ଦି ମେଢ଼। କଟକରୁ ଆସି ମାଟିରେ ବିଭିନ୍ନ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ 1500ରୁ 2000 କଳାକାରଙ୍କର ସମାଗମ ହେବ। କୋବ୍ରା ଡାନ୍ସ, ଶିବ ତାଣ୍ଡବ ସହ ବାଦ୍ୟ ଘଣ୍ଟ ଘଣ୍ଟାରେ କମ୍ପିବ ସହର। କଳାକାରମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିବା କହିଛନ୍ତି ଯାତ୍ରା କମିଟି ସଦସ୍ୟ। 2 ବର୍ଷ ହେଲାଣି ତ ଯାତ୍ରା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ହେଉଛି ବହୁତ ଲାଷ୍ଟ ଟାଇମ୍ରେ ଜଣାପଡ଼ିଲା, କିନ୍ତୁ ଆମେ ବହୁତ ପ୍ରିପେରେସନ୍ ନିଆହେଇଛି ତା ଉପରେ, ଯାତ୍ରା ଉପରେ। ଆଉ ବିଶେଷ କରି ଆମେ ଲୋକକଡ଼ା ଉପରେ ଆମେ ଆମର କଲଚରାଲ ଟିମ୍ ଉପରେ ଆମେ ଧ୍ୟାନ ଦେଇଛୁ। ଆମର ଦେଖିଥିବେ ପ୍ରଜ୍ଞାପନ ମେଢ଼ର କାର୍ଯ୍ୟ କାମ ଚାଲିଛି। ପ୍ରଜ୍ଞାପନ ମେଢ଼ ଆମର 5 ଟି ହେବ ଆମର, ତାର ବାହାରେ ବାକି ଗ୍ରୁପ୍ମାନଙ୍କର ସବୁଙ୍କର ଆଡ଼ଭାନ୍ସ ଦିଆ ସରିଗଲାଣି, ଅନ୍ତିମ ପର୍ଯ୍ୟାୟରେ ଯାତ୍ରା ପହଞ୍ଚିବାର। ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଥିବା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ଅପେକ୍ଷା ଦେବଦମ୍ପତିଙ୍କ ଯୁଗଳ ଦର୍ଶନକୁ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।